ଚାଲିଥିଲା ନାଟକ। ଦର୍ଶକ ମଧ୍ୟ କଳାକାରଙ୍କ ଅଭିନୟ ଦେଖିବାକୁ ଚାହିଁ ବସିଥିଲେ। ହେଲେ ଅଭିନୟ କରୁ କରୁ ନାଟକ ମଝିରେ ଚାଲିଗଲା କଳାକାରଙ୍କ ଜୀବନ। ସ୍ତବ୍ଧ ହୋଇଗଲେ ଦର୍ଶକ, ସ୍ତବ୍ଧ ହୋଇଗଲେ କଳାକାର। ଚଳିତ ମାସ 20 ତାରିଖଠାରୁ ରଙ୍ଗଶାଳା ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ 15ତମ ନାଟକ ମହୋତ୍ସବ ଅନୁଷ୍ଠିତ କରାଯାଉଥିବା ବେଳେ 5 ଦିନ ଧରି ଏହି ନାଟକ ମହୋତ୍ସବରେ ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ ଚାଲିଥିଲା। ଭୁବନେଶ୍ୱର ମନନ ଅନୁଷ୍ଠାନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆସ୍ଥା ନାମକ ନାଟକ ପରିବେଷଣ ହେବାକୁ ଥିଲା। ନାଟକର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅୟସାକାନ୍ତ ସ୍ୱାଇଁ ନାଟକ ପରିବେଷଣ କରିବାକୁ ବାହାରିଥିଲେ। ମଞ୍ଚ ତଳେ ଗଦା ହୋଇଥିଲେ ଦର୍ଶକ। ଅୟସାକାନ୍ତଙ୍କ ଅଭିନୟକୁ ଦେଖିବା ପାଇଁ ନାଟକର ପ୍ରାରମ୍ଭରେ ରହିଥିଲା ତାଙ୍କ ଚମତ୍କାର ଅଭିନୟ। ଆରମ୍ଭ କରିଥିଲେ ଚିତ୍କାର, ହେଲେ ଚିତ୍କାର ପରେ ସେଠାରେ ସ୍ତବ୍ଧ ହୋଇ ପଡ଼ିଯାଇଥିଲେ। କଳାକାରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଦେଖି ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସମସ୍ତ କଳାକାର ସେଠାରେ ରୁଣ୍ଡ ହୋଇଯାଇଥିଲେ। ନାଟକକୁ ମଧ୍ୟ ବନ୍ଦ କରାଯାଇଥିଲା। ଅପେକ୍ଷା ରହିଛି ଅୟସାକାନ୍ତଙ୍କ ପରିବାର ଲୋକେ କେତେବେଳେ ଆସିବେ। ଆସିଲେ ତାଙ୍କୁ ବ୍ୟବଚ୍ଛେଦ ନିମନ୍ତେ ନିଆଯିବ। କଳାକାର କଳା ଦେଖାଇବା ବେଳେ ନିଜର ଦୀପଟି ଲିଭି